ଜୟ ହିନ୍ଦୁ ରାଷ୍ଟ୍ର। ମୋ ନାଁ ସନ୍ତୋଷ କୁମାର ମିଶ୍ର, ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀର ସ୍ଥାନୀୟ ବାସିନ୍ଦା। ମୁଁ ନିଶ୍ଚିତ ଭାବରେ କହିବି ଯେ ମୁଁ ବହୁତ ଆନନ୍ଦିତ, ଆଉ ଆମର ସଭାପତି ଇଞ୍ଜିନିୟର ରବିନାରାୟଣ ମହାପାତ୍ର ଜଣେ ପୁରୁଖା ନେତା। ସେ ମୋତେ ଜନତାଙ୍କର ସେବା କରିବା ପାଇଁ ପୁନର୍ବାର ସୁଯୋଗ ଦେଇଥିବାରୁ, କାରଣ ମୁଁ 2004 ମସିହାରେ ମଧ୍ୟ ଅଖିଳ ଭାରତ ହିନ୍ଦୁ ମହାସଭାରୁ ଜଣେ ପ୍ରାର୍ଥୀ ଥିଲି, ବେଶ କିଛି ଭୋଟ ପାଇଥିଲି। ଆମ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳରେ ବିଗତ 20 ବର୍ଷ ଧରି ସକ୍ରିୟ ଏବଂ ସାଧାରଣତଃ ସାଥୀମାନଙ୍କର ସୁଖ ଦୁଃଖରେ ସେ ଯେତେବେଳେ ସେମାନେ ଚାହିଁଥାନ୍ତି ମୁଁ ପହଞ୍ଚିଥାଏ। ବ୍ରାହ୍ମଣ ମହାସଂଘ, ଅଖିଳ ଭାରତ ହିନ୍ଦୁ ମହାସଭା ଏବଂ ବିଭିନ୍ନ ଯଜ୍ଞ ଅନୁଷ୍ଠାନ ଇତ୍ୟାଦିରେ ପ୍ରାୟତଃ ମୁଁ ମୋର ଉପସ୍ଥିତି ଜାହିର କରିଥାଏ। ଏବେ ଏକ ଧର୍ମୀୟ ବାତାବରଣରେ ଆମେ ଲଢ଼େଇ କରିବାକୁ ଚାହୁଁଛୁ। ଆପଣମାନେ ବହୁତ ବିଷୟ ଆମ ହିନ୍ଦୁ ମହାସଭା ବିଷୟରେ ଜାଣିନଥିବେ। ହିନ୍ଦୁ ମହାସଭା ବିଶ୍ୱ ହିନ୍ଦୁ ପରିଷଦ ନୁହେଁ। ଅଖିଳ ଭାରତ ହିନ୍ଦୁ ମହାସଭା 1882 ମସିହାରେ ସୃଷ୍ଟି ହୋଇଥିବା ପ୍ରଥମ ରାଜନୈତିକ ଦଳ। ତତ୍କାଳୀନ କାସିମ ବାଜାର, ବର୍ତ୍ତମାନ ଯେଉଁଟା ବାଂଲାଦେଶରେ ପଡ଼ିଯାଇଛି, ସେ କାସିମ ବାଜାରର ମହାରାଜା ମନୀନ୍ଦ୍ର ଚନ୍ଦ୍ର ନନ୍ଦୀ ଏହାର ସ୍ରଷ୍ଟା। ସେ ସମୟରେ ପ୍ରାୟ 35,000 ସାଧୁସନ୍ଥଙ୍କୁ ନେଇକରି ସେ ଅଖିଳ ଭାରତ ହିନ୍ଦୁ ମହାସଭା ତିଆରି କଲେ। କିନ୍ତୁ ତା ମଧ୍ୟରୁ କିଛି ନବ୍ୟ ସଭ୍ୟ ଲୋକ ସେମାନେ କଂଗ୍ରେସର ଇଂରେଜ ସରକାରଙ୍କର ଚକ୍ରାନ୍ତରେ ଫସି କଂଗ୍ରେସ ପାର୍ଟି ତିଆରି କଲେ 1885ରେ ଏବଂ ଆମର ଅଖିଳ ଭାରତ ହିନ୍ଦୁ ମହାସଭାକୁ ଡରମାଣ୍ଟ କରିଦେଲେ। ପରେ 1915 ମସିହାରେ ମହାରାଜା ମନୀନ୍ଦ୍ର ଚନ୍ଦ୍ର ନନ୍ଦୀ ତାଙ୍କ ନେତୃତ୍ୱ ପୁଣି ଜାହିର କଲେ ଏବଂ ପଣ୍ଡିତ ମଦନ ମୋହନ ମାଲବ୍ୟ, ପୁରୀର ଶଙ୍କରାଚାର୍ଯ୍ୟ ଭାରତୀ କୃଷ୍ଣ, ଭିକ୍ଷୁ ଉତ୍ତମ, ଭାଇ ଶ୍ରଦ୍ଧାନନ୍ଦ, ସ୍ୱାମୀ ସରସ୍ୱତୀ ଶ୍ରଦ୍ଧାନନ୍ଦ, ଭାଇ ପରମାନନ୍ଦ, ଏମାନଙ୍କ ସାହଚର୍ଯ୍ୟରେ ପୁନର୍ବାର ହିନ୍ଦୁ ମହାସଭା ବିକଶିତ ହେଲା। ଏବଂ ଗର୍ବର ବିଷୟ ଯେ ଆମ ଓଡ଼ିଶା ପୁରୀର ଶଙ୍କରାଚାର୍ଯ୍ୟ ଭାରତୀ କୃଷ୍ଣ ମଧ୍ୟ 1921 ମସିହାରେ ହିନ୍ଦୁ ମହାସଭାର ରାଷ୍ଟ୍ରୀୟ ନେତୃତ୍ୱ ନେଇଥିଲେ ଏବଂ ପୁରୀଠାରୁ ହିନ୍ଦୁ ମହାସଭା ସଞ୍ଚାଳିତ ହେଉଥିଲା। ପରେ ଏହି ମହାସଭାକୁ ସ୍ୱାତନ୍ତ୍ର୍ୟ ବୀର ବିନାୟକ ଦାମୋଦର ସାବରକର 1927 ମସିହାରୁ ପରିଚାଳନା କଲେ ଏବଂ ଆପଣମାନେ ସମସ୍ତେ ଜାଣନ୍ତି ତାଙ୍କୁ କିଭଳି ଇଂରେଜ ସରକାର କଳାପାଣି ସଜାରେ ଦଣ୍ଡିତ କରିଥିଲା। ତାଙ୍କୁ ଏଇଥିପାଇଁ ବୀର କୁହାଯାଏ ଯେ ସେ କଳାପାଣିରୁ ଖସି ଆସି ପୁଣି ଥରେ ସଂଗ୍ରାମ ଜାହିର କଲେ ଏବଂ ପୁଣି ଦେଶର ଅଖିଳ ଭାରତ ହିନ୍ଦୁ ମହାସଭାକୁ ଦେଶର ପ୍ରଥମ